କଥା ମାନେ ଆଜି ଆମେ ପଢିବା ସ୍ଥାନାଙ୍କ ଜ୍ୟାମିତି ବିଷୟରେ। ସ୍ଥାନାଙ୍କ ଜ୍ୟାମିତିକୁ ଆମେ ଇଂଲିଶରେ କୋଡିନେଟ୍ ଜ୍ୟାମିତି ବୋଲି କହିଥାଉ। ସ୍ଥାନାଙ୍କ ଜ୍ୟାମିତି ପଢିବା ପୂର୍ବରୁ ଆମେ କିଛି ଆମକୁ କିଛି ଆଇଡିଆ ଦରକାର ବା ଧାରଣା ଦରକାର ଆମକୁ। କ'ଣ ସେ ଧାରଣା? ନା ଆମେ ଡାଇମେନସନ୍ ବା ମାତ୍ରା ବିଷୟରେ କିଛି ଆମକୁ ଜାଣିବା ଆବଶ୍ୟକ। ସୋ ସେ ଡାଇମେନସନ୍ କ'ଣ? ଆମେ ଯଦି ଗୋଟେ ସରଳ ରେଖା ବା ରେଖାଖଣ୍ଡ ନେବା, ତାହେଲେ ଏ ସରଳ ରେଖାକୁ ଆମେ ସୂଚାଇବା ପାଇଁ ଖାଲି ଆମକୁ ଦୈର୍ଘ୍ୟ ଦରକାର, ମାନେ ଦୈର୍ଘ୍ୟ ହିଁ ଯଥେଷ୍ଟ। ତାର ସେ ସରଳ ରେଖାଟି କିଭଳି ସୃଷ୍ଟି ହୋଇଥାଏ? ବିଭିନ୍ନ ବିନ୍ଦୁମାନଙ୍କର ସମିଶ୍ରଣରେ ଏ ସରଳ ରେଖାଟି ସୃଷ୍ଟି ହୋଇଥାଏ ଏବଂ ଏହାର କିଛି ଗୋଟେ ସେଠେନ୍ ବା ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଥାଏ। ବର୍ତ୍ତମାନ ଆମେ ଯଦି ଗୋଟେ ଲେଖ କାଗଜ ନେବା, ଲେଖ କାଗଜ ଯଦି ନେବା, ତାହେଲେ ଏଇ ଲେଖ କାଗଜର ଉଭୟ ଦୈର୍ଘ୍ୟ ଥାଏ ଏବଂ ପ୍ରସ୍ଥ ବି ଥାଏ। ତେଣୁ ଯେହେତୁ ଆର ଦୈର୍ଘ୍ୟ ପ୍ରସ୍ଥ ଥାଏ, ତା ତ ଦୁଇଟି ଜିନିଷ ଆମକୁ ଏଠି ଦରକାର ହୁଏ ଏଇ ଲେଖ କାଗଜକୁ ସୂଚାଇବା ପାଇଁ, ଯାହାର କି ଦୈର୍ଘ୍ୟ ଆଉ ପ୍ରସ୍ଥ ଦରକାର। ତ ଏହାକୁ ଆମେ ଦୁଇ ମାତ୍ରା ବିଶିଷ୍ଟ ବୋଲି କହିବା। ଏଇଟା ହେଲା ଆମର ଦୁଇ ମାତ୍ରା ବିଶିଷ୍ଟ ବା ଟୁ ଡାଇମେନ୍ସନାଲ। ଆଉ ସରଳ ରେଖ ତ ମୁଁ କହିଲି, ଏଇଟା ହଉଛି ଏକ ମାତ୍ରା ବିଶିଷ୍ଟ ବା ୱାନ୍ ଡାଇମେନ୍ସନାଲ। ସେଇଭଳି ଆମେ ବର୍ତ୍ତମାନ ଯଦି ଶୂନ୍ୟକୁ ଯିବା, ବାସ୍ ତାକୁ ଆମେ ଇଂଲିଶରେ ସ୍ପେସ୍ ବୋଲି କହୁ, ଶୂନ୍ୟ। ସୋ ଯଦି ଆମେ ଶୂନ୍ୟକୁ ଯିବା, ଏଠି ଦେଖ ମୁଁ ଯଦି ଦେଖେଇଲି, ଏଠି ମନେକର ଆମେ ଶୂନ୍ୟରେ ଗୋଟେ କିଛି ଗୋଟେ ବିନ୍ଦୁ ଯଦି ନେବା, ସୋ ଏଇ ବିନ୍ଦୁକୁ ଯିବା ପାଇଁ ହେଲେ ବା ବିନ୍ଦୁ ପାଖରେ ପହଞ୍ଚିବା ପାଇଁ ହେଲେ ଆମକୁ କେତେଟା ଜିନିଷ ଦରକାର? ନା ତିନୋଟି ଜିନିଷ ଦରକାର, କାରଣ ଏଇ ବିନ୍ଦୁଟି ଏହି ରେଖା ଆଉ ଏହି ରେଖା ଆଉ ଏହି ରେଖା ଠାରୁ କିଛି କିଛି ଦୂରତାରେ ଅଛି। ତା ଅର୍ଥ ଏହି ବିନ୍ଦୁକୁ ସୂଚାଇବାକୁ ହେଲେ ଆମକୁ ତିନୋଟି ଜିନିଷ ଦରକାର। ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି, ଆମେ ଯଦି ତମ କ୍ଲାସରୁମ୍ରେ ଯଦି ଫ୍ୟାନ୍ର ପୋଜିସନ୍କୁ ଜାଣିବା, ଯଦି ଆମେ ସୋ ଫ୍ୟାନ୍ର ପୋଜିସନ୍ କେମିତି ଜାଣିବା? ନା ଫ୍ୟାନ୍ଟା ଶୂନ୍ୟରେ ଝୁଲୁଛି, ସୋ ସେଇ ପାଖରେ ପହଞ୍ଚିବାକୁ ହେଲେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ କୋଣକୁ, ଆମେ ଯଦି କ୍ଲାସରୁମ୍ର କୋଣକୁ ଯିବା, ତାହେଲେ ସେଇ କୋଣରୁ କିଛି ଦୂରତାରେ ବା ଦୈର୍ଘ୍ୟରେ ଅଛି, ଆଉ କିଛି ପ୍ରସ୍ତରେ ବି ଅଛି, ଆଉ କିଛି ଉଚ୍ଚତାରେ ମଧ୍ୟ ସେ ଫ୍ୟାନ୍ଟି ଅଛି। ତା ଅର୍ଥ ସେଇ ଫ୍ୟାନ୍ର ପୋଜିସନ୍କୁ ଆମେ ସୂଚାଇବାକୁ ହେଲେ ଆମକୁ ଦୈର୍ଘ୍ୟ ଦରକାର, ପ୍ରସ୍ତ ଦରକାର, ଆଉ ଉଚ୍ଚତା ବି ଦରକାର। ସୋ କେତେଟା ଆମେ ରାଶି ସେଠି ଦରକାର? ଆମକୁ ତିନୋଟି ରାଶି ଦରକାର। ତା ଅର୍ଥ ତାକୁ ଆମେ ଥ୍ରୀ ଡାଇମେନ୍ସନାଲ ବୋଲି କହିବା। ତା ଅର୍ଥ ଆମେ ଓଡ଼ିଆରେ ତାକୁ କହିବା ତିନି ମାତ୍ରା ବିଶିଷ୍ଟ ବା ଥ୍ରୀ ଡାଇମେନ୍ସନାଲ, ଥ୍ରୀ ଡାଇମେନ୍ସନାଲ। ତ ଆମେ ଦେଖିଲେ ଏଇଠି ଆମ ଏଇ ମାତ୍ରା ଆମକୁ ବହୁତ ଏଇ ସ୍ଥାନାଙ୍କ ଜ୍ୟାମିତି ପାଇଁ ବହୁତ ଆବଶ୍ୟକ। ତ ଆମେ କିଛି ଗୋଟେ ମାତ୍ରା ବିଷୟରେ ଦେଖିଲେ, ବର୍ତ୍ତମାନ ଦେଖିବା, ମୁଁ ତମକୁ କହିଥିଲି ଏ ସରଳ ରେଖା ବିଭିନ୍ନ ବିନ୍ଦୁମାନଙ୍କ ସମିଶ୍ରଣରେ ଗଠିତ ହୋଇଥାଏ। ହେଲେ ପ୍ରତି ବିନ୍ଦୁମାନଙ୍କୁ ସୂଚାଇବା ପାଇଁ ଆମକୁ କ'ଣ ଦରକାର? ନା ଗୋଟିଏ ହିଁ ବାସ୍ତବ ସଂଖ୍ୟା ଦରକାର। ଆମେ ଯଦି ଗୋଟେ ବିନ୍ଦୁ ନେବା ଏଠି, ତ ଏଇ ବିନ୍ଦୁକୁ ସୂଚାଇବା ପାଇଁ ଯେହେତୁ ଆର ଦୈର୍ଘ୍ୟ ଥାଏ, ଖାଲି ଦୈର୍ଘ୍ୟ ଥାଏ ସରଳ ରେଖାର, ଯେହେତୁ ଏ ବିନ୍ଦୁଟି ଏ ସରଳ ରେଖା ଉପରେ ଅବସ୍ଥିତ, ତେଣୁ କୌଣସି ବିନ୍ଦୁକୁ ଦର୍ଶାଇବା ପାଇଁ ଯେହେତୁ ଗୋଟିଏ ମାତ୍ରା ଦରକାର ବା ଗୋଟିଏ ରାଶି ଦରକାର, ତ ଏହି ଯେଉଁ ବିନ୍ଦୁ ରହିଲା ଏହି ବିନ୍ଦୁକୁ ଦର୍ଶାଇବା ପାଇଁ ଆମକୁ ଗୋଟିଏ ମାତ୍ର ବାସ୍ତବ ସଂଖ୍ୟା ଦରକାର। ତା ଅର୍ଥ ଗୋଟିଏ ବାସ୍ତବ ସଂଖ୍ୟାକୁ ଆମେ ଇଂଲିଶରେ ରିଏଲ ନମ୍ବର ବୋଲି କହିଥାଉ, ଗୋଟିଏ ମାତ୍ର ବାସ୍ତବ ସଂଖ୍ୟା ଦରକାର। ସୋ ସେହି ଯେଉଁ ବାସ୍ତବ ସଂଖ୍ୟା ଦ୍ୱାରା ଏ ବିନ୍ଦୁଟି ସୂଚାଯାଏ, ସେହି ବାସ୍ତବ ସଂଖ୍ୟାଟିକୁ ସେହି ବିନ୍ଦୁର ସ୍ଥାନାଙ୍କ ବୋଲି କୁହାଯାଏ, ସେହି ବିନ୍ଦୁର ସ୍ଥାନାଙ୍କ ବା କୋଡିନେଟ୍ ବୋଲି କୁହାଯାଏ। ତା ଅର୍ଥ ଏହି ବିନ୍ଦୁଟି ଯେଉଁ ବାସ୍ତବ ସଂଖ୍ୟା ଦ୍ୱାରା ଆମେ ପ୍ରକାଶ କରୁଛେ, ସେହି ବାସ୍ତବ ସଂଖ୍ୟାଟିକୁ ସେହି ବିନ୍ଦୁର କୋଡିନେଟ୍ ବା ସ୍ଥାନାଙ୍କ ବୋଲି ଆମେ କହିଥାଉ। ସୋ ସେହି ସ୍ଥାନାଙ୍କ ନିରୂପଣ କରିବା ପାଇଁ ଆମକୁ ପ୍ରଥମେ କିଛି ଗୋଟେ ରେଫରେନ୍ସ ବା ଯେହେତୁ ଆମେ ଏହି ବିନ୍ଦୁକୁ ଦର୍ଶାଇବା ବା ସୂଚାଇବା ପାଇଁ ଆମକୁ ଗୋଟିଏ ହିଁ ରାଶି ଦରକାର, ତ ଆମେ କିଛି ଗୋଟେ
ରେଫରେନ୍ସ ପଏଣ୍ଟ ନବା ଆମେ, ରେଫରେନ୍ସ କୁ ଆମେ ଓଡ଼ିଆରେ ନିର୍ଦ୍ଦେଶକ ବିନ୍ଦୁ ଆମେ କହୁଛେ, ସେଇ ରେଫରେନ୍ସ ପଏଣ୍ଟ ଠାରୁ ସେଇ ବିନ୍ଦୁର ଦୂରତା ଆମେ ଗୋଟିଏ ରାଶି ଦ୍ୱାରା ଆମେ ସୂଚାଇ ପାରିବା, ଯେହେତୁ ଏଇଟା ଗୋଟେ ୱାନ୍ ଡାଇମେନ୍ସନାଲ ସୋ ଗୋଟିଏ ରାଶି ଦ୍ୱାରା ଆମେ ସୂଚାଇ ପାରିବା। ସୋ ସେହି ବିନ୍ଦୁକୁ ଯେଉଁ ବାସ୍ତବ ସଂଖ୍ୟା ଦ୍ୱାରା ଆମେ ସୂଚାଇ ପାରିଲେ ତାହାକୁ ସେ ବିନ୍ଦୁର ସ୍ଥାନାଙ୍କ ବୋଲି କହିଥାଉ। ସେଇଭଳି ବର୍ତ୍ତମାନ ଆମେ ଏଠି ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି, ମନେକର ମୋର ଏଇ ଲାଇନ୍ଟେ ଅଛି, ମନେକର ମୋର ଗୋଟେ ସୂଚକ ବା ରେଫରେନ୍ସ ପଏଣ୍ଟ ମୁଁ ମନେକର ଓ ନେଲି, ତାର ମନେକର ସେଠୁ ଆମେ ଆମେ ଡାହାଣକୁ ଯାଇପାରିବା, ସେଠୁ ଆମେ ବାମକୁ ବି ଯାଇପାରିବା। ମନେକର ମୁଁ ଆକୁ ଏଇ ସରଳ ରେଖା ବା ରେଖାଖଣ୍ଡଟିକୁ ବିଭିନ୍ନ ପଏଣ୍ଟରେ ଆମେ ମୁଁ ଡିଭାଇଡ଼ କଲି, ମନେକର ମୋର ଦୂରତା ହେଲା 1, 2, 3, 4, ଏଇଟା ମୋର ହେଉଛି ରେଫରେନ୍ସ। ମୁଁ ଯଦି ଆମେ ଡାହାଣ ବାମକୁ ଯିବା ତାହେଲେ ମୁଁ ମନେକର -1, -2, -3 ଏଇଭଳି ନେଲି। ତ ମନେକର ମୁଁ ଏ ଯେଉଁ ମୋର ପଏଣ୍ଟଟା ଅଛି, ମନେକର ମୋର ପଏଣ୍ଟଟା ଏ, ମୁଁ ଯଦି ଏ ପଏଣ୍ଟର ସ୍ଥାନାଙ୍କ ମୁଁ ବାହାର କରିବାକୁ ହେଲେ ମୁଁ ବର୍ତ୍ତମାନ ଦେଖିବି ଏଇ ଯେଉଁ ଏ ପଏଣ୍ଟଟି ଏ ରେଫରେନ୍ସ ପଏଣ୍ଟ ଓ ଠୁ କେତେ ଦୂରତାରେ ଅଛି, ନା 1, 2, 3, ତା ଅର୍ଥ 3 ଦୂରତାରେ ଅଛି, ବା 3 ଏକକ ଦୂରତାରେ ଓ ପଏଣ୍ଟ ଠୁ ଅଛି। ତ ମୁଁ ଏଇଠୁ କହିପାରିବି ଯେ ଏ ପଏଣ୍ଟର ସ୍ଥାନାଙ୍କ ହେଲା 3, ଏ ପଏଣ୍ଟର ସ୍ଥାନାଙ୍କ ହେଲା 3 ଏକକ। ସୋ ଆମେ ତ ଡାଇମେନ୍ସନ ଉପରେ ଦେଖିଥିଲେ କିଛି ଜିନିଷ, ତ ଏବେ ଆମେ ସିଙ୍ଗିଲ ଡାଇମେନ୍ସନ ବା ସ୍ଥାନାଙ୍କ ବିଷୟରେ, ସରଳ ରେଖାରେ ଗୋଟେ ବିନ୍ଦୁ ଥିଲେ ସରଳ ରେଖା ଉପରେ ତାର ସ୍ଥାନାଙ୍କ କିପରି ବାହାର କରିବା ଆମେ ଦେଖିଲେ। ବର୍ତ୍ତମାନ ଆମେ 2 ଡାଇମେନ୍ସନାଲ କେସ୍ ନେବା, ମାନେ ଗୋଟେ ସମତଳ ଆମେ ନେଲେ, ସମତଳକୁ ଆମେ ଇଂଲିଶରେ ପ୍ଲେନ୍ ବୋଲି କହିଥାଉ। ସୋ ଆମେ ଗୋଟେ ଉଦାହରଣ ଲେଖ କାଗଜର ଉଦାହରଣ ନେବା। ମୁଁ ଆଗରୁ କହିଥିଲି ଲେଖ କାଗଜର 2 ଜିନିଷ ଥାଏ, ଗୋଟେ ଦୈର୍ଘ୍ୟ ଥାଏ ଆଉ ପ୍ରସ୍ଥ ବି ଥାଏ। ସୋ ମନେକର ଲେଖ କାଗଜ ଉପରେ, ସୋ ଲେଖ କାଗଜ ଯେହେତୁ 2 ଏଇଟା ହେଉଛି 2 ଡାଇମେନ୍ସନାଲ, ତ ଆମେ କ'ଣ କରିବା, ମୁଁ ଗୋଟେ ଆମର ରେଫରେନ୍ସ କିଛି ନେବି। ଆମେ ମୁଁ ଏକ ସିଙ୍ଗିଲ ଡାଇମେନ୍ସନ କେସ୍ରେ ମୁଁ କ'ଣ କଲି, ଖାଲି ଗୋଟେ ପଏଣ୍ଟକୁ ରେଫରେନ୍ସ ନେଇଥିଲି, ଯେହେତୁ ଏଇଟା ମୋର 2 ଡାଇମେନ୍ସନାଲ ଆର ଦୈର୍ଘ୍ୟ ପ୍ରସ୍ଥ ଅଛି, ତାକୁ ମୁଁ ରେଫରେନ୍ସ କ'ଣ କରିବି, ଏଠି ଲାଇନ୍ ମୁଁ ରେଫରେନ୍ସ ନେଲି। ମନେକର ଏଇ ଧାରରେ ମୁଁ ଗୋଟେ ଭର୍ଟିକାଲ ଲାଇନ୍ ନେଲି, ଆଉ ଏଠି ଗୋଟେ ହରାଇଜେଣ୍ଟାଲ ଲାଇନ୍ ନେଲି। ସୋ ମନେକର ଏଇଟା ମୋର ଏକ୍ସିସ୍କୁ ଏଇଠି ଦେଲି, ଆଉ ଏଇଟା ମୋର ୱାଇ ଏକ୍ସିସ୍ ଦେଲି। ସୋ 2 ଲାଇନ୍ ମୋର, ଏଇଟା ହେଉଛି ରେଫରେନ୍ସ, ଏଇଟା ହେଉଛି ମୋର ରେଫରେନ୍ସ ଏକ୍ସିସ୍। ସୋ ବର୍ତ୍ତମାନ ଦେଖିବା ଏଇ ଲେଖ କାଗଜରେ, ଏଇ ଲେଖ କାଗଜଟି ବି କେମିତି, ଏଇଟା ଗୋଟେ ମୋର ସମତଳ, ଏଇଟା ଗୋଟେ ମୋର ସମତଳ। ସୋ ଏଇ ସମତଳଟି ବି ଆମେ ଯଦି ଦେଖିବା ବିଭିନ୍ନ ବିନ୍ଦୁମାନଙ୍କୁ ନେଇ ଗଠିତ ହୋଇଥାଏ, ବିଭିନ୍ନ ବିନ୍ଦୁମାନଙ୍କୁ ନେଇ ଗଠିତ ହୋଇଥାଏ। ସେଥିମଧ୍ୟରୁ ଆମେ ଯଦି ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁର ପୋଜିସନ୍ ଜାଣିବାକୁ ହେଲେ ଆମେ କ'ଣ କରିବା, ତା ଅର୍ଥ ଏଇ ଯେଉଁ ପଏଣ୍ଟ ମୋର ରହିଲା, ମନେକର ରେଫରେନ୍ସ କିଛି ଗୋଟେ ପଏଣ୍ଟ ମୋର ରହିଲା, ସୋ ଏଇ ପଏଣ୍ଟକୁ ସୂଚାଇବାକୁ ହେଲେ ମୋତେ କିଛି ଦୈର୍ଘ୍ୟ ଦରକାର, ଆଉ ମୋତେ କିଛି ପ୍ରସ୍ଥ ବି ଦରକାର। ମନେକର ମୋର ଏ ଦୈର୍ଘ୍ୟ ହେଲା ଏକ୍ସ, ଆଉ ଏ ପ୍ରସ୍ଥ ହେଲା ମନେକର ୱାଇ। ତା ଅର୍ଥ ଏଇ ଯେଉଁ ପି ବିନ୍ଦୁଟି ରହିଲା, ଏଇ ପି ବିନ୍ଦୁକୁ ସୂଚାଇବାକୁ ହେଲେ ମୋତେ 2 ରାଶି ଦରକାର, ତା ଅର୍ଥ କେତେ ଦୈର୍ଘ୍ୟରେ ଅଛି ଆଉ କେତେ ପ୍ରସ୍ଥରେ ଅଛି ରେଫରେନ୍ସ ଲାଇନ୍ରୁ। ବର୍ତ୍ତମାନ ଏଇଠୁ ଆମେ ଦେଖିଲେ ଯେଉଁ ଏଇ ରେଫରେନ୍ସ ଲାଇନ୍ ନେଲେ ଆମେ ଜେନେରାଲି ସେ ରେଫରେନ୍ସ ଲାଇନ୍କୁ ଆମେ ଅକ୍ଷ ବୋଲି କହିଥାଉ ବା ଏକ୍ସିସ୍ ବୋଲି କହିଥାଉ। ତ ଏଇଟା ମୋର ହରିଜେଣ୍ଟାଲ ଯେଉଁ ଲାଇନ୍ ରହିଲା ତାକୁ ଏକ୍ସ ଏକ୍ସିସ୍ ବୋଲି ଆମେ ଜେନେରାଲି ନେଇଥାଉ, ଆଉ ଯେଉଁ ଭର୍ଟିକାଲ ଲାଇନ୍ ରହିଲା ତାକୁ ଆମେ ଜେନେରାଲି ୱାଇ ଏକ୍ସିସ୍ ବୋଲି ନେଇଥାଉ। ସେମାନଙ୍କୁ ଅକ୍ଷ ବୋଲି କୁହାଯାଏ ଓଡ଼ିଆରେ। ସୋ ଏହି ଅକ୍ଷ 2 ସାଧାରଣତଃ 90° ପରସ୍ପରକୁ ଛେଦ କରିଥାନ୍ତି, ଯେଉଁ କେତେ ଡିଗ୍ରୀରେ 90° ଛେଦ କରିଥାନ୍ତି, ତେଣୁ ଆକୁ ମଧ୍ୟ ଜେନେରାଲି କ'ଣ କୁହାଯାଏ, ରେକ୍ଟାଙ୍ଗୁଲାର ଏକ୍ସିସ୍, ରେକ୍ଟାଙ୍ଗୁଲାର ଏକ୍ସିସ୍। ତା ଅର୍ଥ ଯେହେତୁ ଏମାନେ ପରସ୍ପରକୁ 90° ଛେଦ କରିଥାନ୍ତି, ସୋ ଏମାନଙ୍କୁ ଆମେ ରେକ୍ଟାଙ୍ଗୁଲାର ଏକ୍ସିସ୍ ବା ଆୟତୀୟ ଅକ୍ଷ ମଧ୍ୟ କହିଥାଉ, ଏହାକୁ ଓଡ଼ିଆରେ କୁହାଯାଏ ଆୟତୀୟ ଅକ୍ଷ, ରେକ୍ଟାଙ୍ଗୁଲାର ଏକ୍ସିସ୍। ସୋ ଆମେ ଏବେ ଦେଖିଲେ ଏହି ପି ପଏଣ୍ଟକୁ ସୂଚାଇବାକୁ ହେଲେ ଆମକୁ 2 ଜିନିଷ ଦରକାର, କିଛି ଦୈର୍ଘ୍ୟ ଦରକାର, କିଛି ପ୍ରସ୍ଥ ଦରକାର।
अर्थ एक्स आउ वाई अर्थ ए पी जो पॉइंट रहा ए पी पॉइंट रे स्थानांक कौन पाइले जेहेतु सूचना दुईट राशि दरकार तो आरो स्थानांक होला दुईट स्थानांक अर्थ सरी दुईट स्थानांक ना पी बिंदु स्थानांक आमको दुईट राशि दरकार एक क्षेत्र में दैर्घ्य आउ प्रस्थ दैर्घ्य मु एक्स नहीं आउ प्रस्थ वाई नहीं सब बेले एही जो स्थानांकटा रेफरेन्स लाइन रु ही रहिबो अर्थ आम को किसी गोटे सूचक लाइन नवा पड़ो से लाइन टू के दूर से बिंदुटी अवस्थित ताकि निरूपण करने पड़ो सो यही क्षेत्र में जो आम देखले पॉइंट पी रहा दुईट राशि दरकार एक्स और वाई सूचापी सो एक्स और वाई को तार कोऑर्डिनेट्स बोली कह जाए स्थानांक से बिंदु स्थानांक जाए कोऑर्डिनेट्स बर्तमान से आ गए छोट उदाहरण दूसरी गोटे आम जदि सर्कल ना तुम जान तार तुम्हें तो मध्य बिंदु जान सेंटर तो से सेंटर माने से जो सर्कल उपरे से सर्कल टी किप गठित ना विभिन्न बिंदु मान को नहीं गठित आम जाने प्रति बिंदु माने से मध्य बिंदु व सेंटर ठू समान डिस्टेंस रही था अर्थ तार रेडियस समान सब बिंदु समान दूरतर रही था बर्तमान आम देखा मुझे गोटे मोर रेफरेन्स ने मन कोऑर्डिनेट एक्सिस एक्स आउ वाई एक्सिस मन मत यही बिंदु स्थानांक दरकार तो मुझे कौन करी जेहेतु मुझेपरिटा जो मध्य बिंदु को ये बिंदु को जोड़े जेहेतु गोटे मोर सरल रेखा आसु मत गोटे दिग दरकार निर्दिष्ट दिग दरकार एठी जीप मत गोटे निर्दिष्ट दिग दरकार अर्थ खाली सरल रेखा गल हेनी जेहेतु यहाँ सब से सब पॉइंट सेम डिस्टेंस था मध्य बिंदु टू सेंटर रु मुझे मुझे दिगरे गले पहुँच पारि ये दिगरे गले पहुँच पारि ना मत कौन निर्दिष्ट दिगरे जावाक पड़ो तार्थ मत ये कौन दूरता सहित तो दिग भी दरकार पड़ी मानने दुईट जिनस दरकार पड़ चुकी दूरता आ दिग तो यही केस कौन करा मन कर ये पॉइंट ये सरल रेखा गले आ दिगरे गले दिगरे गले आम ए दिगरे जाऊे तो के दिगरे आम कि गोटे एंगेल जाऊे कि कोण करते मन कर मोर एंगेलटा थीटा जेहतु तुम जान सर्कल पूरा एंगेल 360 डिग्री तो मत एंगेल दरकार आउ दूरता भी दरकार तो सहीटा को यही पॉइंट पहुँचा गले मत फास्ट कौन करवाक पड़ो ना मत कि दूरता एक्स एक्सिस जावाक पड़ो पुणी कि दूरता मत वाई एक्सिस पड़ो तार अर्थ मत ये पहुँचवाक मुझे ये पहुँचबी तेल मत एक्स एक्सिस कि दूरता जावाक पड़ो पुणी ऊपर को मत वाई एक्सिस पड़ो से जगार पहुँचवाक तार अर्थ ये भी मत दुईट राशि दरकार होती क्षेत्र में मत दुईट राशि दरकार होती यार दूरता आउ ए कोण तार्थ यहाँ हूँ गोटे टू डायमेंशनल अर्थ प्रति बिंदु को सूचाइवाक आमको दुईट राशि दरकार ये यदर आमको दुईट दूरटा बा दैर्घ्य प्रस्थ दरकार आउ नमक गोटे माप आउ गोटे एंगेल बा कोण दरकार बर्तमान देखा से एक्सीस विस्तृत भाव में तो आम जो रेफरेन्स लाइन मुझे आम अक्ष एक्सीस मन आम पाखे समतल हॉरिजॉन्टल एक्सीस अच्छी आउ वर्टिकल एक्सीस अच्छी आम हॉरिजॉन्टल एक्सीस एक्स एक्सीस आउ वर्टिकल एक्सीस वाई एक्सीस भी यहाँ था तो नामकरण एमती कली एटा मोर जो छेदक बिंदु आसला मध्य बिंदु मुझे यहाँ को आम वर्टिकल एक्सीस बर्तमान ये दुटा कौन ना परस्पर को 90 डिग्री सिद्ध करते तो रेक्टांगुलर एक्सीस आम कही था बर्तमान देखले ये एक्सीस आम जो ये एक्सीस कौन ना ये गोटे आम टू डायमेंशनल केस नहीं था बर्तमान जो कौन गोटे पॉइंट आम एने ये टू डायमेंशनल केस मन पी मुझे आम देखी यार कौन ना दुईट
कोऑर्डिनेट थाए तो गोटे प्रथम वाला एक्स कोऑर्डिनेट हमर ए पॉइंट पी जीरो होला ताकू दर्शाय पय दुटी कोऑर्डिनेट दरकार तो प्रथम वाला हमर एडा होसी एक्स कोऑर्डिनेट आउट होला वाई कोऑर्डिनेट सो ए हॉरिजॉन्टल एक्सिस को हमें बेरे मध्ये हमें अलगा नाम रे कोइ थाउ अफसिसा अफसिसा और ये वर्टिकल एक्सिस को हमें बड़े बड़े ऑर्डिनेट बोले कोइ थाउ ऑर्डिनेट बोले हां कोइ थाउ तो हमें देखले यही जो समतलटी को हमें कोन ना चारोटी মানে দুইটি এক্সিস কু নেকি আমি কতটি ভাগরে বিভক্ত কলে না আমি এটি চারোটি ভাগরে বিভক্ত কলে আমার চারোটা ডিফারেন্ট ভাগ আমার এটি আসলা মু আকু নামকরণ মনে করছি এটা এক এটা দুই এটা আমার তিন এটা আমার চারি সো এটি কোন হচ্ছে আমি দেখলে এই যে এক্সিস গুলো দেখলে এক্স আও এক্স জেস এটা গোটে আমার লাইন দেখা কোন এটা গোটে আমার এক্স এক্সিস কোলা ଆଉ ୱାଇ ୱାଇ ଡ୍ୟାସ୍ ଯେଉଁ ରହିଲା ଆମର ଏଇଟା ଗୋଟେ ରେଖା କ'ଣ ଏଇଟାକୁ ଆମେ ୱାଇ ଏକ୍ସିସ୍ ବୋଲି କହିଲେ ସୋ ଏଇ କେସ୍ରେ ମୁଁ କ'ଣ କଲି ଯେହେତୁ ଆମର ଏଇଟା ଛେଦ କଲେ ଏଇଟା ମଧ୍ୟବିନ୍ଦୁ ବା ଏକୁ ଓରିଜିନ୍ କହିଥାଉ ଓ କୁ ଓରିଜିନ୍ କହିଥାଉ ତାର ଏହାର ଡାହାଣକୁ ମୁଁ ଗୋଟେ ଆମେ ଯେଉଁ ଓ ଏକ୍ସ ଆମର ରେଖା ଖଣ୍ଡ ରହିଲା ଏହାକୁ ଆମେ କହିଥାଉ ଯେ ଏହି ଏକ୍ସିସ୍ର ହେଉଛି ଏଇଟା ହେଉଛି ଧନାତ୍ମକ ଦିଗ ବା ପଜିଟିଭ ଏକ୍ସ ଏକ୍ସିସ୍ ଧନାତ୍ମକ ଦିଗ କାହାର ନା ଧନାତ୍ମକ ଏକ୍ସ ଏକ୍ସିସ୍ର ଧନାତ୍ମକ ଦିଗ ଯେଉଁଟାକି ପଜିଟିଭ ଏକ୍ସ ଏକ୍ସିସ୍ କୁହାଯାଉଛି ଆଉ ଏଇ ଯେଉଁ ବାମରେ ଯେଉଁଟା ରହିବ ବା ଆମେ ଏଇଠି ଦର୍ଶେଇଛେ ଓ ଏକ୍ସ ଡେସ୍ ଏଇ ରେଖାଖଣ୍ଡଟି ଏହାକୁ ଆମେ ଆର ଏକ୍ସ ଏକ୍ସିସ୍ ଋଣାତ୍ମକ ଦିଗ ବୋଲି କହିଥାଉ ବା ନେଗେଟିଭ ଏକ୍ସ ଏକ୍ସିସ୍ ବୋଲି କହିଥାଉ ସେଇଭଳି ଆମେ ୱାଇ ଏକ୍ସିସ୍ କେସ୍ରେ ମଧ୍ୟ ସେଇଭଳି ପାଇବା ୱାଇ ଏକ୍ସିସ୍ କେସ୍ରେ ମଧ୍ୟ ଆମେ ପାଇବା ଓ ୱାଇ ଏଇଟା ହେଉଛି ଆମର ପଜିଟିଭ ୱାଇ ଏକ୍ସିସ୍ ଆଉ ଓ ୱାଇ ଡ୍ୟାସ୍ ରେଖାଖଣ୍ଡଟି ଯେଉଁଟା ଦର୍ଶାଉଛି ଏଇଟା ହେଉଛି ଆମର ନେଗେଟିଭ ୱାଇ ଏକ୍ସିସ୍ ଧନାତ୍ମକ ଆଉ ଋଣାତ୍ମକ ଦେଖିଲେ ତ ବର୍ତ୍ତମାନ ଏଇଟା କେତେ ନା ଚାରୋଟି ଭାଗରେ ବିଭକ୍ତ ହେଲା ଏ ଚାରୋଟି ଭାଗରେ ଯେଉଁ ବିଭକ୍ତ ହେଲା ବର୍ତ୍ତମାନ ମୁଁ ଏଇ ଯେଉଁ ପଏଣ୍ଟ ଏଇଠି ପି ନେଇଛି ସୋ ଏ ପଏଣ୍ଟ ପି ପାଇଁ ମୋତେ ଦୁଇଟା କୋଅର୍ଡିନେଟ୍ ଦରକାର ଏକ୍ସ ଆଉ ୱାଇ ତ ଏଇଟା ମୁଁ କହିଲି ଏଇଟା ହେଉଛି ପଜିଟିଭ ଏକ୍ସ ଏକ୍ସିସ୍ର ପଜିଟିଭ ଉପରକୁ ଆମେ ଯଦି ଯିବା ହେଲା ୱାଇ ଏକ୍ସିସ୍ର ପଜିଟିଭ ଆଉ ମଧ୍ୟବିନ୍ଦୁ ବା ଯେଉଁ ଓରିଜିନ୍ର ଅଛି ତାର ବାମକୁ ଗଲେ ଆମର ଏକ୍ସ ହେଲା ଆମର ନେଗେଟିଭ ଋଣାତ୍ମକ ଦିଗ ଏଇ ତଳକୁ ଯଦି ଯିବା ୱାଇ ଏକ୍ସ ସରି ଏଇ ଯେଉଁ ଏକ୍ସ ଏକ୍ସ ଅଛି ତାର ତଳ ଭାଗକୁ ଯଦି ଯିବା ତାହେଲେ ଆମର ଏଇ ଯେଉଁ ୱାଇ ଅଛି ୱାଇ ଏକ୍ସିସ୍ ସେଇଟା ହେଉଛି ନେଗେଟିଭ ୱାଇ ଏକ୍ସିସ୍ ତ ବର୍ତ୍ତମାନ ଆମେ ଦେଖିବା ଏହି ସମତଳଟି ଏଇ ଦୁଇଟି ଏକ୍ସିସ୍ ଦ୍ୱାରା ଚାରି ଭାଗରେ ବିଭକ୍ତ ହେଲା ଆମେ ତାକୁ ନାଁ ଦେଇଛେ ପ୍ରଥମ ଦ୍ୱିତୀୟ ତୃତୀୟ ଚତୁର୍ଥ ଏଇ ପ୍ରଥମ ଭାଗରେ ତାହାକୁ ମନେକର ଗୋଟେ ପଏଣ୍ଟ ଯଦି ବା ଗୋଟେ ବିନ୍ଦୁ ଯଦି ପ୍ରଥମ ଭାଗରେ ଅଛି ତାହେଲେ ଯେହେତୁ ଗୋଟେ ବିନ୍ଦୁକୁ ଦର୍ଶାଇବା ପାଇଁ ଆମକୁ ଦୁଇଟି କୋଅର୍ଡିନେଟ୍ ଦରକାର ହୋଇଥାଏ ମନେକର ମୁଁ ଏଇଟା ଏକ୍ସ ଆଉ ୱାଇ ନେଲି କୋଅର୍ଡିନେଟ୍ ତ ଏଠି କ'ଣ ହେଉଛି ମୁଁ ତମକୁ କହିଲି ଯେ ଏହି ଯେଉଁ ୱାଇ ଏକ୍ସିସ୍ ରହିଲା ତାର ଡାହାଣକୁ ଯଦି ଆମେ ଯିବା ତାହେଲେ ଏକ୍ସ ଆମର ପଜିଟିଭ ଥାଏ ତ ଏଇଟା ହେଲା କିଛି ଏକ୍ସ ପଜିଟିଭ ଡିଷ୍ଟାନ୍ସରେ ଅଛି ଆଉ ଏଇଟା ମଧ୍ୟ କ'ଣ ଅଛି ନା ଏ ପି ଯେଉଁ ପଏଣ୍ଟଟା ଏଇ ଏକ୍ସ ଏକ୍ସିସ୍ର ଉପରେ ଅଛି ତା ଅର୍ଥ ଏକ୍ସ ଏକ୍ସିସ୍ରୁ ଉପରକୁ ଗଲେ ଆମର ୱାଇ ପଜିଟିଭ ତ ଏଠି କ'ଣ ହେଲା ଏକ୍ସ ହେଲା ପଜିଟିଭ ଆଉ ୱାଇ ହେଲା ପଜିଟିଭ ତା ଅର୍ଥ ଏଇ କେସ୍ରେ ଆମେ କ'ଣ ପାଇଲେ ନା ଏଇଟା ମୋର ଏକ୍ସ ଏଇଟା ଏକ୍ସ ଡ୍ୟାସ୍ ଏଇଟା ହେଲା ୱାଇ ଏଇଟା ୱାଇ ଡ୍ୟାସ୍ ତ ଏଠି ହେଲା ଆମର ଏକ୍ସ ପଜିଟିଭ ଏଇଟା ୱାଇ ବି ପଜିଟିଭ ଏଠି କ'ଣ ହେଲା ଆମର ନା ଏପଟେ ଆସିଲେ ଏକ୍ସ ହେଉଛି ନେଗେଟିଭ ମୁଁ ତମକୁ କହିଥିଲି ଏଇଟା ହେଲା ନେଗେଟିଭ ଏଇଟା ହେଲା ପଜିଟିଭ ଏଇଟା ହେଲା ପଜିଟିଭ ଏଇଟା ହେଲା ନେଗେଟିଭ କହିଥିଲି ତ ଏଠି କ'ଣ ହେଉଛି ମୋର ଏକ୍ସ ହେଉଛି ମନେକର ଏଠି ଗୋଟେ ବିନ୍ଦୁ ନେଲି ତ ଏଇ ବିନ୍ଦୁରେ ଏକ୍ସ ଆମର ହେଲା ନେଗେଟିଭ ଯେହେତୁ ୱାଇ ଏକ୍ସିସ୍ର ବାମରେ ଅଛି ଆଉ ୱାଇ ହେଲା ପଜିଟିଭ ଯେହେତୁ ଉପରେ ଅଛି ତ ଏଇ କେସ୍ରେ ଯଦି ଗୋଟେ ମୁଁ ପଏଣ୍ଟ ନେବି ଆର କୋଅର୍ଡିନେଟ୍ର କ'ଣ ହେବ
ना एठी कौन मोर हो एक्स हेला नेगेटिव वाई हेला मध्य नेगेटिव एक एही जदि समतल रे किछो डे मोर बिंदु अछि त आर कोऑर्डिनेट कोन होबो ना एपडे हेला एक्स सो एक्स हेला पॉजिटिव आ जेतु तळबो अछि वाई तो वाई हेला नेगेटिव अर्थात हम चारोटी विभिन्न समतल रे आकु भाग कले तो बर्तमान देखिया ए जो चारोटी विभिन्न समतल रे भाग कले त हम नामकरण मध्य करा जाय छि एटा होछि प्रथम पाद आपको हम कौन कह ना प्रथम पाद इंग्लिश जाए फर्स्ट क्वाड्रेंट एटा जो आसला कह जाए द्वितीय पाद एटा कह जाए तृतीय पाद एटा कह जाए चतुर्थ पाद चारोटी जो समतल आम आसला चारोटी पाद व चारोटी क्वाड्रेंट कह जाए तो आम देखिले प्रथम पाद रे बा फर्स्ट क्वाड्रेंट रे आमर कौन हला ना प्लस प्लस अर्थ अर्थ हम कौन पाइले प्रथम क्वाड्रेंट रे एक्स पॉजिटिव आउ वाई भी पॉजिटिव पाइले जब आम द्वितीय क्वाड्रेंट को जीवा बा सेकंड क्वाड्रेंट को जीवा एक्स आम कौन पाउचे नेगेटिव पाउचे वाई पॉजिटिव पाउचे ସେଭଳି ଯେତେବେଳେ ତୃତୀୟ ପାଦକୁ ତୃତୀୟ ଥାର୍ଡ କ୍ୱାଡ୍ରାଣ୍ଟକୁ ଯିବା ଆମେ ଏକ୍ସ ନେଗେଟିଭ ୱାଇ ନେଗେଟିଭ ପାଉଛେ ଯେତେବେଳେ ଫୋର୍ଥ କ୍ୱାଡ୍ରାଣ୍ଟକୁ ଯିବା ସେଭଳି ଆମେ ଏକ୍ସ ପଜିଟିଭ ପାଉଛେ ୱାଇ ନେଗେଟିଭ ପାଉଛେ ସୋ ଏତିକି ଆମେ ମନେ ରଖିବାକୁ ପଡ଼ିବ ଆକୁ ଆମେ କେହି କିଭଳି ଭାବେ ଦର୍ଶାଇ ପାରିବା ମନେକର ଆମର କ୍ୱାଡ୍ରାଣ୍ଟ ୱାନ୍ ମୁଁ ନେଲି ସୋ କ୍ୱାଡ୍ରାଣ୍ଟ ୱାନ୍ ମୁଁ କ୍ୟୁ ହିସାବରେ କ୍ୟୁ ୱାନ୍ ହିସାବରେ ନେଲି तो ये कौन हो मोर एक्स पॉजिटिव था एक्स ग्रेटर देन जीरो था वाई मध्य ग्रेटर देन जीरो था सेकेंड क्वाड्रेंट मोर कौन था ना एक्स लेस देन जीरो था वाई ग्रेटर देन जीरो था थर्ड क्वाड्रेंट कौन था ना एक्स मोर लेस देन जीरो था नेगेटिव था वाई मध्य लेस देन जीरो नेगेटिव था फोर्थ क्वाड्रेंट कौन हो ना मोर एक्स कौन पॉजिटिव था एक्स ग्रेटर देन जीरो ଆଉ ୱାଇ ନେଗେଟିଭ ଯାଉଛି ୱାଇ ଲେସ୍ ଦେନ୍ ଜିରୋ ତ ଆମେ ଆକୁ କିଭଳି ଭାବେ ଲେଖିପାରିବା ଆମେ ଏଇଭଳି ବି ଲେଖିପାରିବା ବାସ୍ତବ ସଂଖ୍ୟାରେ ଡିଫାଇନ୍ କରିପାରିବା ଏକ୍ସ ୱାଇ ସଚ୍ ଦାଟ୍ ଏଇଟାକୁ ଆମେ ପଢ଼ିପାରିବା ସଚ୍ ଦାଟ୍ ଏକ୍ସ ଗ୍ରେଟର୍ ଦେନ୍ ଜିରୋ କମ ୱାଇ ଗ୍ରେଟର୍ ଦେନ୍ ଜିରୋ ସେଇଭଳି କ୍ୟୁ ଟୁକୁ ଆମେ କହିପାରିବା ଏଇଟା ଗୋଟେ ସେଟ୍ ଆମେ ଆମେ ଆଗରୁ ପଢ଼ିଥିବ ତମମାନେ ସେଟ୍ ବିଷୟରେ ଧାରଣା କିଛି ଥିବ ଆକୁ ଆମେ ସେଟ୍ ହିସାବରେ ଏମିତି ଲେଖିପାରିବା ସୋ ଏଇଟା ଯେହେତୁ ଏକ୍ସ ଲେସ୍ ଦେନ୍ ଜିରୋ ଆଉ ୱାଇ ଗ୍ରେଟର୍ ଦେନ୍ ଜିରୋ ସୋ ଥାର୍ଡ଼ କ୍ୱାଡ୍ରାଣ୍ଟକୁ ଆମେ ଲେଖିପାରିବା ଏକ୍ସ ୱାଇ କୋଅର୍ଡ଼ିନେଟ୍ ସଚ୍ ଦାଟ୍ ଏକ୍ସ ଲେସ୍ ଦେନ୍ ଜିରୋ ଆଉ ୱାଇ ବି ଲେସ୍ ଦେନ୍ ଜିରୋ ଆଉ ଫୋର୍ଥରେ ଆମେ ଲେଖିପାରିବା ଏକ୍ସ ୱାଇ ସଚ୍ ଦାଟ୍ ଏକ୍ସ ଗ୍ରେଟର୍ ଦେନ୍ ଜିରୋ ଏବଂ ୱାଇ ଲେସ୍ ଦେନ୍